ଦୂର ହେଉନି ଜଳ କଷ୍ଟ, ମୁନ୍ଦାଏ ପାଣି ପାଇଁ ଡହଳ ବିକଳ। ଏ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ବରିମୁଟେଇ ଗାଁ। ଗାଁରେ ପାନୀୟ ଜଳର ସୁବିଧା ପାଇଁ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ନିର୍ମାଣ ହୋଇଛି ପମ୍ପ ହାଉସ। ବରିମୁଟେଇ କୁଳସାହି ପାଟସାହି ଗାଁରେ ରହୁଥିବା ପ୍ରାୟ 3000 ଲୋକଙ୍କ ପାନୀୟ ଜଳ ସମସ୍ୟା ଦୂର କରିବା ଲକ୍ଷ୍ୟ ନେଇ ଏହି ପ୍ରକଳ୍ପ ଆରମ୍ଭ କରାଯାଇଥିଲା, ହେଲେ ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି। ଏପରିକି ଗାଁରେ ଷ୍ଟାଣ୍ଡ ପୋଷ୍ଟ ଏବଂ ନଳକୂପ ମଧ୍ୟ ରହିଛି, ମାତ୍ର ଏସବୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଶୋଷ ମେଣ୍ଟାଉଛି ତ ଗାଁର ବହୁ ଦୂରରେ ଥିବା ନଳକୂପର ପାଣି, ମାତ୍ର ତାହା ପିଇବା ଉପଯୋଗୀ ନୁହେଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରାୟ ଏଠି 8-10 ଘର ସମସ୍ୟା ଭୋଗ ହୁଅନ୍ତି। ପାଇପ ବାହାରେ କଲେ ଅସୁବିଧା ନାହିଁ, କଲେ ଯେ ତଥାପି ଚଳିପାରୁନାହାନ୍ତି, ପାଣି ଉଠୁନି ଖରାଦିନେ। ସରକାର ପାଣି ପାଇପ ବସେଇଛି, କିନ୍ତୁ ଦେଖିଲା ବେଳକୁ କହିଲେ ଆମ ଘରକୁ ସବୁ ଯୋଜନା ଯିବ, ପାଇପ ଯିବ, ଘରୁ ପାଣି ଚଳିବ। ଦେଖିଲା ବେଳକୁ ପାଣି ଆସିଲାନି, ପାଇପ ନାହିଁ, ପାଇପ ବସିଲା ଖାଲି ଜାଣିଲୁ ଆମେ, ପାଇପ ପାଣି ଚାଲୁଗଲା ବି ଆମେ ଜାଣିଲୁ, କିନ୍ତୁ ଆମର ଯେଉଁଠି ହେବା କଥା ଆଉ ହେଇନି ନା, ଆମେ ପାଣି ଆମ ଘରକୁ ବି କିଛି ସୁବିଧା କ'ଣ ଆଉ ଦାବି କରିବୁ? ଦାବି ତ ଆମ ଦାବି ତ କିଛି ପୂରଣ ସରକାର ପାଖରେ କରିନୁ ନା, ଆଜି ଯାଏ ବି କରୁନୁ, ଆମେ ବି କାହାକୁ କିଛି କହିପାରୁନୁ। ଯିଏ ରାଜନୀତି କରୁଛନ୍ତି କରୁଛନ୍ତି, ଯିଏ ଖାଉଛନ୍ତି ଖାଉଛନ୍ତି, ଆମେ ବୈଛୁଛୁ ଭାଇ 1990 ମସିହାରୁ ବି ଆଜି ଯାଇ। ଏଠାରେ ସରକାର ଦୀର୍ଘ ଦିନ ହେଲା, ପ୍ରାୟ 8 ବର୍ଷ ହେବ, ଗୋଟେ ପାନୀୟ ଜଳ ପ୍ରକଳ୍ପ ଏଠି ସ୍ଥାପିତ କଲେ, ଯାହାଦ୍ୱାରା କି ଏପର୍ଯ୍ୟନ୍ତ ପାଣି କେଉଁ ଜାଗାକୁ ଯାଇନି କି ପହଞ୍ଚିନି। ପ୍ରକଳ୍ପ ଅଧିକାରୀମାନେ ବିଲ୍ ଫିଲ୍ ନେଇ ତାଙ୍କର 100-150 ଟଙ୍କା ବିଲ୍ ନେଇକି ସେ ପଳେଇଲେ, ଆଉ ୟା ଦେହରେ ପ୍ରଶାସନ ଦିନେ ବି ସୁଦ୍ଧା ଏଠିକି ଆସିନି। ପାଣି ଯାଉଛି କି ନ ଯାଉଛି ପାଣି ବାବଦରେ ଦିନେ ବି ସୁଦ୍ଧା ଏଠିକି ଆସିନି। ଆଦ୍ୱାରା ଖରାଦିନେ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ, ବହୁତ ଅସୁବିଧା ଖରାଦିନେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ପାଣି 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 ଯେମିତି ଚିତ୍କାର ସେମିତିଆ କରାହେଉଛି, ଟ୍ୟୁବୱେଲରେ ପାଣି ବି ଭଲ ଭାବେ ବାହାରୁନି ଖରାଦିନେ। ପାନୀୟ ଜଳର ସମସ୍ୟା ନେଇ ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ହେଲେ ସବୁ ଦେଖି ଆଖି ବୁଜି ଦେଇଛି ପ୍ରଶାସନ। ଆମ ଗାଁରେ 8 ବର୍ଷ ହେଲା ଏ ପ୍ରକଳ୍ପଟି ହୋଇଛି, କିନ୍ତୁ କୌଣସି ଲୋକ ବିନ୍ଦୁଟେ ବି ଜଳ ପାଇପାରୁନାହାନ୍ତି। ଏହା ଆମେ ଯେକୌଣସି ସ୍ତରରେ ଗଲେ ବି ବ୍ଲକରେ ଯାଇକରି ଡିପାର୍ଟମେଣ୍ଟାଲି ଯେକୌଣସି କାମ ଯାଇକରି ଯାହାକୁ ଗୋଟେ ଅଫିସିଆଲି ମ୍ୟାଟର ଯାଇକରି ଆପ୍ଲିକେସନ୍ ଦେଲେ ମଧ୍ୟ ଏହାକୁ ଆମକୁ କୌଣସି କର୍ଣ୍ଣପାତ କିଏ କରୁନାହାନ୍ତି। ଯନ୍ତ୍ରୀ ଯନ୍ତ୍ରୀଙ୍କ ବାଟରେ, ଲୋକ ପ୍ରଶାସନ ତା ବାଟରେ, ଏବଂ ରାଜନୈତିକ ଦଳ ତା ବାଟରେ ନିଜ ନିଜର ବାଟ ଉଗଳାଇକିରି ଚାଲିଯାଉଛନ୍ତି। ଏହାକୁ କୌଣସି ଏକ କିଏ କୌଣସି କିଏ କର୍ଣ୍ଣପାତ କରୁନାହାନ୍ତି ଆମ କଥା। ପାଣି ପାଇଁ ତ ସମ୍ପୂର୍ଣ୍ଣ ଅସୁବିଧା, କ'ଣ ନଈନାଳ ସବୁ ତ ଶୁଖିଯାଉଛି, ଟ୍ୟୁବୱେଲରେ ପାଣି ବାହାରୁନି, ଯେଉଁ ପାଣିକି ଆମେ ବହୁତ ସମୟ ମୋଡ଼ୁଛୁ, ହଳଦିଆ ପାଣି ଆସୁଛି। ଖରାଦିନ ତ ଏତେ ଅସୁବିଧାରେ ଗାଁରେ ଗୋଟେ ଯେବେ କାହାର ଟ୍ୟୁବୱେଲରୁ ପାଣି ବାହାରୁଛି, ତା ପାଖକୁ ଯାଇକି ଲାଇନ୍ ଧରିକିରି ଆମେ ପାଣି ଠିଆ ହେଇକିରି ପାଣି ଆଣିକିରି ଆସୁଛୁ। ଖରାଦିନେ ବେଶୀ ହେଉଛି, ବର୍ଷାଦିନ ହେଲେ ଅଳ୍ପ ଅସୁବିଧା ଭୋଗୁଛୁ, ଆଉ କ'ଣ ଗାଡ଼ିଆ ପୋଖରୀ ଯେଉଁଗୁଡ଼ା ପୁରି ଯାଉଛୁ, ସେଠି ଯାଇକି ସଫାସଫି କରୁଛୁ, ଗାଧୁଆପାଧୁଆ କରୁଛୁ, ସେଥିରେ ବି ମଇଳା ରହିକିରି ଧିଆ କୁଣ୍ଡେଇ କାଣ୍ଡେଇ ହେଉଛି। MLA ମନ୍ତ୍ରୀ ଆମ ନିଆଳିର ସବୁକିଛି ଥାଇକିରି ଦୀପତଳ ଅନ୍ଧାର, କିନ୍ତୁ ପାଣି ବିନା ସମସ୍ତେ ହଇରାଣ। ପାଣି ଏ କୁଳସାହି ପର୍ଯ୍ୟନ୍ତ କେଉଁଠି ଥାଏ ପାଣି ଆସୁନି, କି ଆମେମାନେ ଗିଲାସେ ପାଣିରୁ ନେଇନାହୁଁ, ଲୋକମାନେ ବହୁତ ଅସୁବିଧା। ଆଉ ଆପଣମାନଙ୍କ ସାହାଯ୍ୟରେ ଯଦି ପାଣିଟି ଆମର ଚାଲିବ ଆମେ ଟିକେ ଖୁସି ହେବୁ। ବିଲ୍ ତ ହେଉଛି, ବିଲ୍ରେ କିଛି ପ୍ରମାଣ କିଛି ନାହିଁ, ସାଢ଼େ ସାଢ଼େ ସେ କଲେ ସେ ନେଲେ, ତାପରେ MLA ଆମର ସିଏ ବି ଏ ବିଷୟରେ କିଛି ବୁଝିବାର ନାହିଁ, ପାଣି ଗଲା କି ଆସିଲା କି ଗଲା କ'ଣ ବୁଝିବାର ନାହିଁ, ତ କହିଲେ ସେ ହଁ ହଁ କହି ଚୁପଚାପ ବସୁଛନ୍ତି। ରାଜନୀତି ଚାଲ ଚାଲିଛି ଏଠି, ଆଉ ପାଣିଟା ବନ୍ଦ କରିଦିଅନ୍ତି, 8 ବର୍ଷ ହେଲା ଗୋଟେ ଗିଲାସ ପାଣି ପାଉନାହାନ୍ତି। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ବରିମୁଟେଇ ଗ୍ରାମବାସୀ। କେବେ ଏହି ଗାଁକୁ ମିଳିବ ପାନୀୟ ଜଳର ସୁବିଧା, କେବେ ଦୂର ହେବ ଗ୍ରାମବାସୀଙ୍କ ଜଳ କଷ୍ଟ, ତାହା ଦେଖିବାକୁ ବାକି ରହିଲା। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।